ଜୟ ଜଗନ୍ନାଥ ବନ୍ଧୁଗଣ ଆଜି ଆମେ ଆଲୋଚନା କରିବା ଯେ ବିବାହ ସଂସ୍କାର କ'ଣ ବିବାହ ତ ଭଉଣୀ ସଂସ୍କାର ଭଉଣୀ କ'ଣ ବିବାହର ଭଉଣୀ ସଂସ୍କାର କ'ଣ ବିବାହ ସଂସ୍କାରର ଆବଶ୍ୟକତା କ'ଣ ଅଛି ତେବେ ଆସନ୍ତୁ ଏହି ବିଷୟରେ ଆଲୋଚନା କରାଯାଉଛି ଶ୍ରୀ ଶ୍ରୀ ଠାକୁର ଅନୁଗୁଳଚନ୍ଦ୍ରଙ୍କ ସହିତ ତାଙ୍କୁ ପ୍ରଶ୍ନ ପଚରା ଯାଉଛି ବିବାହ ସମ୍ବନ୍ଧୀୟ ବିବାହ ସଂସ୍କାର ସମ୍ବନ୍ଧୀୟ ତେବେ ଆସନ୍ତୁ ଆମେ ଶୁଣିବା ପ୍ରଶ୍ନ କ'ଣ ପଚରା ଯାଉଛି ଏବଂ

ଏବେଠୁ ଗୋଟାଏ ସଂସ୍କାର ଜମାଇ ଦେଇ ଦିଆଯାଇପାରେ ଯେ ବିବାହ ପୂର୍ବରୁ ଯେପରି କୌଣସି ପୁରୁଷକୁ ସ୍ୱାମୀ ରୂପେ ଭଲ ପାଇବା ଭଲ ନପାଏ ଯେ ସେ ସ୍ୱାମୀ ରୂପେ ଯେମିତି ବିବାହ ପୂର୍ବରୁ ସେ ଭଲ ନପାଏ କାହାକୁ ବା ଚିନ୍ତା ବି ନକରେ ଯେ ଆମକୁ ଆମର ସ୍ୱାମୀ ବୋଲି କୌଣସି ପୁରୁଷର ସଂସ୍ପର୍ଶରେ ଯାଇ ସ୍ଵାମୀ ବାଛିବା ବା ଲାଇଫ ପାର୍ଟନର ବାଛିବା ଠିକ୍ ନୁହେଁ ତାହାଦ୍ୱାରା କାମାଶକ୍ତି ବୃଦ୍ଧି ପାଇଥାଏ ତେଣୁ ଆଉ ମଧ୍ୟ କହୁଛନ୍ତି ଯେ ବା ସମ୍ବନ୍ଧରେ ଠାକୁର ଯେ ଉଚ୍ଚବର୍ଣ୍ଣର ପୁରୁଷ ନିମ୍ନବର୍ଣ୍ଣର ନାରୀକୁ ଗ୍ରହଣ କରିପାରେ ଏହାକୁ ଅନୁଲମ ଅସବର୍ଣ୍ଣ ବିବାହ କୁହନ୍ତି କିନ୍ତୁ ଉଚ୍ଚବର୍ଣ୍ଣର ବା ଉଚ୍ଚ ଜାତିର ସ୍ତ୍ରୀ ନିମ୍ନବର୍ଣ୍ଣର ପୁରୁଷକୁ ବିବାହ କଲେ ତାହା ପ୍ରତିଲୋମ ଅସବର୍ଣ୍ଣ ବିବାହ ହୋଇଥାଏ ଏଥିରେ ଚଣ୍ଡାଳ ପ୍ରଭୃତି ଅନାର୍ଯ୍ୟ ଜାତିର ସୃଷ୍ଟି ହୋଇଥାଏ ତେଣୁ ଠାକୁର ଗୁରୁତ୍ୱ ଦେଉଛନ୍ତି ଅନୁଲୋମ ବିବାହ ପ୍ରତି ଅର୍ଥାତ୍ ଉଚ୍ଚ ଜାତିର ଝିଅ କେବେ ହେଲେ ନିମ୍ନ ଜାତିର ପୁଅକୁ ବିବାହ କରିବା ଉଚିତ ନୁହେଁ ବଂଶ ବିଦ୍ୟା ବ୍ୟବହାରରେ ଯେଉଁମାନେ ଶ୍ରେଷ୍ଠ प्रति श्रद्धा सम्पन्न हुनु पऱ्यो बोले झिउ झिउ प्रति एटा मेसेज पु बरो बरो ए पो प्रति बर कन्या बाछा जाँच कन्या बर बाछ लक्ष्य रेखि दरकार वंश विद्या अ व्यवहार जो मेष्ठ कि झिउ देखियो ताटु श्रेष्ठ झिए सम এবং ভক্তি এবং আড্মিশন যেটি হৃদয় বলে প্রশংসা যেটি ভক্তি যোগ বা প্রশংসা যোগ হৃদয় অবনত হই আত্মপ্রসাদ লাভ করে অর্থাৎ আনন্দিত হই পড়ে প্রশংসা করিবাকু আনন্দিত হই পড়ে হ্যাঁ ভক্তি ইচ্ছা হুয়ে যদি অফর দেওয়া হুয়ে ନାରୀ ବୃତ୍ତି କୁହାଯାଏ ଯଦି ନାରୀ ଅଫର୍ ଦେବାକୁ ହୁଏ ତାହେଲେ ସେଭଳି ପୁରୁଷଠାରେ ଅଫର୍ ଦେବା ଉଚିତ ଯେଉଁ ପୁରୁଷମାନେ ନିଜ ଜୀବନରେ ଆଦର୍ଶ ପ୍ରତି ଉଦାସୀନ ହୋଇଥାନ୍ତି ଆଦର୍ଶ ମାର୍ଗରେ ଯାଇନଥାନ୍ତି କିନ୍ତୁ ସ୍ତ୍ରୀ ପ୍ରତି ମୁଗ୍ଧ ହୋଇ ହୋଇଯାଇ ମାନେ ହୋଇ ମୁଗ୍ଧ ହୋଇ ବା ପ୍ରଲୁବ୍ଧ ହୋଇ ସ୍ତ୍ରୀ ଚୟନ କରିଥାନ୍ତି କିମ୍ବା ପୁରୁଷ ହୋଇ ସେଭଳି ରୂପରେ स्त्रीर रूपरे मोहित होता अफर दे था तो से प्रति स्वाभाविक भाव में विरक्ति घृणा जात हुई था स्त्री स्वामी प्रति घृणा बिरक्ति आदि सृष्टि होता है अर्थात स्त्री स्वामी अनुसरण हुए ना स्वामी को କ'ଣ ସମ୍ମାନ ଦିଏ ନାହିଁ ତା କଥାକୁ ଖାତିର କରେ ନାହିଁ ଏଭଳି ଭାବରେ ସଂସାର ଜୀବନରେ ଦେଖାଦେଇଥାଏ ତେବେ ଆଉ ଗୋଟିଏ ଏହି ସମ୍ବନ୍ଧୀୟ ପ୍ରଶ୍ନ ଠାକୁରଙ୍କୁ ପଚରା ଯାଉଛି ଯେ ଝିଅମାନଙ୍କର ଚଳନ ବ୍ୟବହାର କିପରି ହେବାକୁ ହେବ ସେମାନଙ୍କର ଚାଲିଚଳନ ସେମାନଙ୍କର ବ୍ୟବହାର କିପରି ହେବା ଉଚିତ୍ ତ ଏହାର ଉତ୍ତର ଦେବା ଯାଇ କହୁଛନ୍ତି ଠାକୁର ଯେ ପରଦା ଭିତରେ ନ ରହିକି ମଧ୍ୟ ଝିଅମାନଙ୍କର ଯେପରି ପୁରୁଷ ସମ୍ମିଶ୍ରଣ ନ ଘଟେ ଅର୍ଥାତ୍ ଘର ଭିତରେ ରହିବା ଉଚିତ ନୁହେଁ କିନ୍ତୁ ପୁରୁଷଙ୍କ ସହିତ ଯେପରି ମିଳାମିଶା ନ କରନ୍ତି ତାହା ହିଁ କରିବାକୁ ହେବ ତ ଯଦି କେଉଁଠୁ ସେ ଯାଉଛି କିମ୍ବା କୌଣସି ଆବଶ୍ୟକତାରେ ଯାଉଛି ତେବେ ଆତ୍ମୀୟ ଗୁରୁଜନ ମାନଙ୍କ ସହିତ ଯିବା ଉଚିତ ନଚେତ୍ ବୃଦ୍ଧ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତି বা সন্মানযোগ্য ব্যক্তি সৈতে যোৱা উচিত ইজৰে সেই মিছিবা উচিত নুহে বোলে যদি পুৰুষ মান সৈতে মিছিব নিহাতি আৱশ্যকতা অঁ বুলি অনুভৱ হ'ব তাৰপিছত আত্মীয় গুৰুজ মান সৈতে মিছি পাৰে বৃদ্ধ ব্যক্তি বা জ্ঞানী ব্যক্তি সৈতে বা সমাজে সন্মানজন ব্যক্তি সেইভাৱে পুৰুষ সৈতে মিছা যায় କିନ୍ତୁ କୌଣସି ଛାତ୍ରଙ୍କ ସହିତ ନିକଟରେ ବସି ପଢ଼ିବା ବା କୌଣସି ୟଙ୍ଗ୍ ପ୍ରଫେସରଙ୍କ ନିକଟରେ ଏକୁଟିଆ ବସି ପଢ଼ିବା ଏହା କେବେ ଶୋଭନୀୟ ଝିଅମାନଙ୍କ ପକ୍ଷେ ନୁହେଁ ଆଉ ଆଉ କ'ଣ ଓକେ ଆଜି ପାଇଁ ଏତିକି ହେଇଥାଉ ଆଶା କରେ ନିଶ୍ଚୟ ଭଲ ଲାଗିଥିବ ଜୟ ଜଗନ୍ନାଥ